ମୁଁ କଣ୍ଠଶିଳ୍ପୀ ଅମ୍ରିତା ନାୟକ। ତେବେ ଆଜି ରୁକ୍ମିଣୀ କ୍ରିଏସନ୍ ପାଇଁ ଗୋଟେ ବହୁତ ସୁନ୍ଦର ସ୍ୟାଡ୍ ସଙ୍ଗଟେ ଆମେ ରେକର୍ଡିଂ କଲୁ, ଯାହାର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଦୀପକ କୁମାର। ଗୀତଟିକୁ ଲେଖିଛନ୍ତି କୁଳମଣି, ଆଉ ପ୍ରଡ୍ୟୁସର୍ ହେଉଛନ୍ତି ପ୍ରଫୁଲ୍ଲ ଦଳେଇ। ଗୋଟେ ବହୁତ ସୁନ୍ଦର ସ୍ୟାଡ୍ ରୋମାଣ୍ଟିକ୍ ଗୀତ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ଆଶା ଓ ବିଶ୍ୱାସ ଅଛି। ତେବେ ଯଦି ଭଲ ଲାଗିଲା ଗୀତଟିକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ରୁକ୍ମିଣୀ କ୍ରିଏସନ୍ ଚ୍ୟାନେଲ୍ଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମର ରୁକ୍ମିଣୀ କ୍ରିଏସନ୍ରେ ଏହି ଗୀତଟି ଭଲ ପାଇ ମୁଁ ଭୁଲ କଲି। ଏହି ଗୀତଟି ଗାଇଛନ୍ତି ଅମ୍ରିତା ନାୟକ। ବର୍ତ୍ତମାନ ଯେଉଁ ଆଗଧାଡ଼ିରେ ଯେଉଁ ଦୁଇ ତିନି ଜଣ ଫିମେଲ୍ ସିଙ୍ଗର ଯେଉଁ ଭଲ ଗାଉଛନ୍ତି, ତା ଭିତରୁ ଇଏ ଅନ୍ୟତମ। ଇଏ ମାନେ ବହୁତ ବଢ଼ିଆ ଗାଉଛନ୍ତି। ଆଙ୍କର ୟୁଟ୍ୟୁବରେ ମଧ୍ୟ ଇଏ ବହୁତ ଭାଇରାଲ, ଆଙ୍କର ବହୁତ ପବ୍ଲିକ୍, ବହୁତ ଦର୍ଶକ ଆମର ତାଙ୍କୁ ଦେଖୁଛନ୍ତି, ଶୁଣୁଛନ୍ତି, ତାଙ୍କୁ ଭଲ ଲାଗୁଛି। ଏହି ଗୀତ ବି ସେ ବହୁତ ଭଲ ଗାଇଛନ୍ତି ଏବଂ ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ନମସ୍କାର। America, America.